ଭୟଙ୍କର ଗାଁ, ଅଭିଶପ୍ତ ଗାଁ, ଭୂତ ପ୍ରେତ ଡାହାଣୀଙ୍କର ଗାଁ। ଏହି ଗାଁରେ ପାଦେ ପାଦେ ବିପଦ। ରାତି ହେଲେ ଗାଁରେ ଅଶରୀରୀ ଆତ୍ମାଙ୍କର ଉତ୍ପାତ ଆରମ୍ଭ ହୋଇଯାଏ। ରାତି ଯେତିକି ବଢ଼େ ଗାଁରେ ସେତିକି ଭୟଙ୍କର ସ୍ଥିତି ସୃଷ୍ଟି ହୁଏ। ବିକଟାଳ ଶବ୍ଦ ଅଟ୍ଟହାସ୍ୟରେ ପୁରା ଗାଁ କମ୍ପମାନ ହୁଏ। ରାତି ସାରା ଗାଁରେ ଘୁରି ବୁଲନ୍ତି ଆଠଟି ଆତ୍ମା। କୁହାଯାଉଛି କି ଏହି ଗାଁରେ ଜଣେ ହେଲେ କାହାକୁ ରଖାଇ ଦେଉନାହାନ୍ତି ଏହି ଅଶରୀରୀ ଆତ୍ମା ସବୁ। ବାହାର ଗାଁ ଲୋକେ ରାତି ହେଲେ ଏହି ଗାଁକୁ ଯିବା ଦୂରେ ଥାଉ, ଯିବା କଥା ଭାବିଲେ ଭୟରେ ଥରି ଉଠନ୍ତି। ଉତ୍ତରାଖଣ୍ଡର ଚମ୍ପାବତ ଜିଲ୍ଲାରେ ରହିଛି ଏହି ଭୟଙ୍କର ଗାଁ ସ୍ୱାଲା। 1952 ମସିହା ପୂର୍ବରୁ ଏହି ଗାଁ ଅନ୍ୟ ଗାଁ ପରି ଥିଲା ସାଧାରଣ। ହେଲେ 1952 ମସିହାରେ ଏଠାରେ ଏମିତି ଏକ ଘଟଣା ଘଟିଲା ଯାହା ପରଠାରୁ ବଦଳିଗଲା ଗାଁର ଚିତ୍ର। ଭୂତ ଗାଁ ନାଁରେ ଏହା କେବଳ ସ୍ଥାନୀୟ ଅଞ୍ଚଳ କାହିଁକି ପୁରା ରାଜ୍ୟରେ ପରିଚିତ ହେଲା। ପ୍ରକୃତରେ ଏଠାରେ ଏମିତି କ'ଣ ଘଟିଥିଲା ଆସନ୍ତୁ ଜାଣିବା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 1952 ମସିହାରେ ପ୍ରୋଭିନ୍ସିଆଲ ଆର୍ମଡ୍ କନେଷ୍ଟେବୁଲାରୀ ପିଏସ୍ସିର ଏକ ବାଟାଲିୟନ୍ ସ୍ୱାଲା ଗାଁ ଦେଇ ଯାଉଥିଲା। ବାଟାଲିୟନ୍ ଯିବା ସମୟରେ ସେମାନଙ୍କର ଏକ ଗାଡ଼ି ଗାଁ ନିକଟରେ ଥିବା ଏକ ଖାଇରେ ଖସି ପଡ଼ିଥିଲା। ଏହି ଗାଡ଼ିରେ ଥିବା 8 ଜଣ ଅଫିସର ସାହାଯ୍ୟ ପାଇଁ ଗାଁ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ସେମାନଙ୍କ ପାଟି ଶୁଣି ଗାଁ ଲୋକେ ଆସିଲେ, ହେଲେ ସେମାନଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ସେମାନଙ୍କ ଜିନିଷ ଲୁଟି ନେଲେ। ସେହି ଖାଇ ଭିତରେ ହିଁ 8 ଜଣ ଯବାନ ଅତି ବିକଳ ଅବସ୍ଥାରେ ପ୍ରାଣ ହରାଇଥିଲେ। ଏହି ଯବାନଙ୍କର ମୃତ୍ୟୁ ପରେ ବଦଳି ଯାଇଥିଲା ଗାଁର ଅବସ୍ଥା। କୁହାଯାଉଛି କି ଗ୍ରାମବାସୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଗାଁ ମୁହାଁ ହୋଇଯାଇଥିଲେ 8 ଯବାନଙ୍କ ଆତ୍ମା। ପ୍ରତିଦିନ ଗାଁରେ ଅଜବ ଘଟଣା ସବୁ ଘଟିଲା। 8 ଯବାନଙ୍କ ପ୍ରେତାତ୍ମା ଗାଁରେ ଉତ୍ପାତ କରିବାକୁ ଲାଗିଲେ। ଶେଷରେ ପରିସ୍ଥିତି ଏମିତି ହେଲା ଯେ ଗାଁରେ ରହିବା ପାଇଁ ଅସମ୍ଭବ ହୋଇପଡ଼ିଲା। ନିଜର ଭୁଲ ବୁଝିପାରି ଗ୍ରାମବାସୀ ଗାଡ଼ି ଖାତକୁ ପଡ଼ିଥିବା ସ୍ଥାନରେ ଏକ ମନ୍ଦିର ତିଆରି କରିଥିଲେ। ହେଲେ ପରିସ୍ଥିତିରେ କୌଣସି ସୁଧାର ହୋଇନଥିଲା। କିଛି ଦିନ ଭିତରେ ଏହି ଗାଁ ଖାଲି ଖାଲି ହୋଇଗଲା। ଜୀବନ ବଞ୍ଚାଇବା ପାଇଁ ଗାଁ ଲୋକେ ପଡ଼ୋଶୀ ଗାଁକୁ ଚାଲିଗଲେ। ଏବେ ବି ସ୍ୱାଲା ଗାଁରେ ଥିବା ଏହି ଭଙ୍ଗା ଘର ବୟାନ କରୁଛି ଭୂତ ଭୟରେ କେମିତି ଏକ ସୁନ୍ଦର ଗାଁ ଛାରଖାର ହୋଇଗଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।